ହସ ଖୁସିରେ ପରିବାର ଚାଲିଥିଲା। କିଏ ଜାଣିଥିଲା ହଠାତ୍ ଗ୍ରହଣ ଲାଗିଯିବ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଢିଙ୍ଗିଆ ମୁଣ୍ଡା ଗାଁର ବୈଷ୍ଣବ ଘିବେଲାଙ୍କ କଥା। ଦୁଇ ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ତାଙ୍କ ସଂସାର ଡିବିରେ ପଡ଼ିଯିବାରୁ ବୈଷ୍ଣବଙ୍କ ଦେହରେ ନିଆଁ ଲାଗି ବାମଗୋଡ଼ ଜଳି ଯାଇଛି। ସେବେଠୁ ସେ ଶଯ୍ୟାଶାୟୀ। ସେ ଚାଲିପାରୁ ନଥିବା ବେଳେ ସ୍ତ୍ରୀ କିଆବତୀ ତାଙ୍କର ସବୁ ସେବା କରିଥାନ୍ତି। ସ୍ୱାମୀଙ୍କ ଚିକିତ୍ସା ଲାଗି ଅନେକ ହସ୍ପିଟାଲରେ ଦେଖାଇଛନ୍ତି। ହେଲେ ବୈଷ୍ଣବଙ୍କୁ ଉଚ୍ଚମାନର ଚିକିତ୍ସା ଦରକାର, ଯାହାକି କିଆବତୀଙ୍କ ପକ୍ଷେ ସମ୍ଭବ ନୁହେଁ। କୁଲି ମଜୁରୀ କରି ଯାହା ଯେତିକି ରୋଜଗାର ହେଉଛି, ଔଷଧ ଖର୍ଚ୍ଚ ପାଇଁ ବି ପାଉନାହିଁ। କିଆବତୀଙ୍କ ଗୋଟିଏ ଆଖିକୁ ବି ମଧ୍ୟ ଭଲସେ ଦେଖାଯାଉନାହିଁ। ଏମିତିରେ ପରିବାର ଚଳିବ କେମିତି, ସ୍ୱାମୀଙ୍କ ଚିକିତ୍ସା ହେବ କିପରି, ତାକୁ ନେଇ ଚିନ୍ତାରେ ଥିବା କିଆବତୀ ସରକାରୀ ସହାୟତା ଲାଗି ଆକୁଳ ନିବେଦନ କରିଛନ୍ତି। ଆଗେ ମୁଇଁ ଭଲ ହିସାବରେ ଏମିତି ଲେବର କାମ କରି କରି ଗାଡ଼ି ଫାଡ଼ିନେ ବି ଚଲୁଥିଲି, ଆନ୍ଧ୍ରାଆନ୍ଧ୍ରି ଯାଉଥିଲୁ। ଆରୁ ଦୁଇ ବର୍ଷ ହେଲା ଯେ ଇନେ କାମ କରି କରି ଗାଡ଼ି ଫାଡ଼ିନେ ଚଲୁଥିଲୁ। ଆର୍ ତାର୍ପରେ ଇଟା ଦିୱାଲୀ ବେଲେ ଗଲା, ଦିୱାଲୀ ଆଗ୍କେ ଟିକେ ଚାର୍ ପାଞ୍ଚ ଦିନର ଆଗ୍କେ ଇଟା ଯେନ୍ତା ଯେ ଡିବ୍ରି ପଡ଼ିଗଲା, ମୋବାଇଲ ଘିଚୁଥିନି ଆରୁ ଯେ ଇଟା ଜଲିଗଲା। ଖୋଲୁ ଖୋଲୁ ମୋର ହାତ ଦୁଇଟା ବି ଇଟା ଟିକେ ଟିକେ ଚୋଟ୍ ଲାଗିଛେ। ଏବେ ତ ଜଲିଗଲା କିନ ପୋଷବାତା, କାହିଁ କାହିଁ ପାଞ୍ଚଟା ଛଅଟା ଟିକେ ବୁଲାଲୁ ବି ହସ୍ପିଟାଲ ନି ହବାର୍ ତା ବନେ, ପଇସା ପତର ବି ଖୁବ୍ ସରିଗଲା, କେନ୍ତା କର୍ମୁ ଏବେ। ଋଣ ଲାଗଠୁ ହେଲା, ଗ୍ରୁପ୍ ପଠେ ବି ଉଠାଲୁ, ଗ୍ରୁପ୍ କେନ୍ତା କରି ଛୁଟ୍ସୁଁ କେନ୍ତା କର୍ସୁଁ, ଏବେ କେନ୍ତା ସରକାର ସାହାଯ୍ୟ ନି କଲେ ଆଜ୍ଞା ଆମେ ଚଲିନି ପାରୁନା। ସେପଟେ ପରିବାର ଦୁଃଖ ଦେଖି ପଡ଼ୋଶୀମାନେ ସାହାଯ୍ୟ ଲାଗି ପ୍ରଶାସନକୁ ଗୁହାରି କରିଛନ୍ତି। ଅନ୍ୟପଟେ ଏନେଇ ଆମ ପ୍ରତିନିଧି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲେ। ସେ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବୈଷ୍ଣବଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅସୁବିଧା ହେଇଗଲା, ତାକେ ବି ପଡ଼ିଗଲା ଅସୁବିଧା ନା, ଏବେ ତ ଗୋଟେ ବରଷ ପୁରୀ ଗଲା ଆଜ୍ଞା, କିନ୍ ଯି ପାରବାନି ଉଠି ପାରବାନି। ସରକାର ତ ସହଯୋଗ କଲେ ତ ସେ ଚଲବା ଆଜ୍ଞା, ଯେନ୍ ବାଟନ ଏବେ ତ ଆକିନ୍ ବାଟ ଯି ନାଇଁ ପାରେ। ଏ ଖବର ପାଇଲା ପରେ ଆମର ମେଡ଼ିକାଲ ଟିମ୍କୁ ଆମେ ପଠେଇଥିଲୁ, ସେ ତାର ଏକ୍ସାମିନେସନ କରିକିରି ଆମକୁ ରିପୋର୍ଟ ଦେଇଛନ୍ତି। ସେ ରୋଗୀକୁ ଆମେ ସଦର ମହକୁମା ଚିକିତ୍ସାଳୟକୁ ସ୍ଥାନାନ୍ତର କରି ଇଭାଲୁଏସନ୍ କରିବୁ, ତାର ପୋଷ୍ଟ ବର୍ନ କଣ୍ଟ୍ରାକ୍ଚର୍ ଅଛି, ହଁ ସେ ଅନୁସାରେ ଆମେ ତାର ଚିକିତ୍ସା ଦେବା ପାଇଁ ପଦକ୍ଷେପ ନେବୁ। ଯଦି କି ସହୃଦ ବ୍ୟକ୍ତି ବା ଅନୁଷ୍ଠାନ ବୈଷ୍ଣବଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଥିବେ, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସହଯୋଗ କରିପାରିବେ କିମ୍ବା ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଧରି କିଆବତୀ ଘିବେଲା ଆକାଉଣ୍ଟ ନମ୍ବର 8403665093 IFSC SBIN ORR UKGB ମୋବାଇଲ 8260997132 ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।